ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଓଡ଼ିଶାର ଗୋଟେ ଫେମସ୍ ମିଠା କେନ୍ଦ୍ରାପଡ଼ାର ରସାବଳି ତିଆରି କରିବା। ଏଥିପାଇଁ ମୁଁ 1 କେଜି କ୍ଷୀରର ଛେନା ନେଇଛି, ସେଥିରେ 2 ଚାମଚ ଚିନି ମିଶାଇଛି। ତାପରେ ପିଞ୍ଚ ଅଫ୍ ସଲ୍ଟ ପକେଇ ୟୁଜ୍ କରିଛି। ତାପରେ ଆମେ ଏଥିପାଇଁ ଅଟା ନେବା। ତ ଦେଖିପାରୁଥିବେ ମୁଁ କେତେ କମ୍ ଅଟା ନେଇଛି। ତା ଦେହରୁ ଅଳ୍ପ ଅଳ୍ପ କରି ଅଟା ଦେଇ ଆମେ ଏଥିରେ ଗୋଟେ ଗୁଳା ଟାଇପ୍ର ତିଆରି କରିବା। ଯେମିତି ଆମେ ଅଟାର ଗୁଳା କରୁଛନ୍ତି, ସେମିତି ଆମେ ଛେନାର ଗୁଳା କରିବା। ତ ଏଇଥିରେ ଆମର ଅଟାଟା ବାଇଣ୍ଡିଂ ହିସାବରେ କାମ କରେ। ତ ଧୀରେ ଧୀରେ କିନା ଟିକେ ଟିକେ ଅଟା ମିଶାଇ ମିଶାଇ କରିବେ। ତା ଦେହରୁ ଏବେ ଆମେ ଛୋଟ ଛୋଟ ଗୁଳା କରିବା, ପୁରୀ ସାଇଜ୍ର ଛୋଟ ଛୋଟ ଗୁଳା କରିବା। ଆଉ ଗୁଳାଟା ଟିକେ ସ୍ମୁଥ୍ ହେବାକୁ ଦେବା ନା, ବହୁତ ଆରାମସେ ତାକୁ ମକଚି ମକଚି କରିବାକୁ ପଡ଼ିବ। ମୁଁ ଯେଉଁ ଏ ଛେନାଟା ନିଜେ ତିଆରି କରିଛି, ଆଉ ସେଇ ଯେଉଁ ଛେନାଟା ଯେଉଁ ତିଆରି କରିଛି, ଯେଉଁ ପ୍ରୋସେସ୍ଟା, ସେଟା ଯଦି ଆପଣ ଜାଣିବାକୁ ଚାହୁଁଥିବେ ତାହେଲେ ମୋର ସର୍ଟସରେ ଅଛି, ଆପଣ ସେଟାକୁ ଦେଖିପାରିବେ। ଏବେ ଦେଖନ୍ତୁ ଗୁଳା ହେଇଗଲା। ସେଇ ଟାଇପ୍ର ମୁଁ ସବୁ ଗୁଳା କରିଦେଇଛି। ତାପରେ ଏବେ ତାକୁ ଛାଣିବି। ପ୍ରଥମେ ତେଲ, ହାତ ଟିକେ ତେଲରେ ନେଇକି ତାକୁ ଏମିତି ଏମିତି ଚିପିବେ ଛେନାଟାକୁ। ତାପରେ ତାକୁ ଚାପି ଚାପି ଟିକେ ଚଉଡ଼ା କରିଦେବେ। ଚଉଡ଼ା କରିକି ତାପରେ ଯାଇକି ତେଲକୁ ବି ଗରମ କରିବାକୁ ଦେଉଥିବେ। ତ ଗରମ ତେଲ, ଯଦି ତେଲ ଗରମ ହେଇଯିବ ତାହେଲେ ତା ଦେହରେ ଆମେ ସେଇଟାକୁ ଦେବା। ଦେଖିପାରୁଥିବେ କେତେ ବଢ଼ିଆ ଏବେ ଦୁଇପଟ ସାଇଡ଼୍ରେ ଫୁଲିଛି ୱିଦାଉଟ୍ ବେକିଂ ସୋଡ଼ାରେ। ଯଦି ଆପଣ ଆହୁରି ଫୁଲିବାକୁ ଚାହୁଁଥିବେ ତାହେଲେ ବେକିଂ ସୋଡ଼ା ଆପଣ ଯଦି ପକାଇଦେବେ ସେ ଗୁଳାରେ, ଆହୁରି ଭଲସେ ଫୁଲି ପାରିବ। ତା ପାଇଁ ମୁଁ ଏବେ ଦେଖନ୍ତୁ ପାଖାପାଖି 800 ମିଲିଗ୍ରାମର କ୍ଷୀର ନେଇଛି। ତାକୁ ତା ଦେହରେ ମୁଁ ଚିନି ମିଶାଇକି ଫୁଟେଇଥିଲି କ୍ଷୀରଟାରେ। ଆଉ କ୍ଷୀର ଦେଖିବେ ବହୁତ ପୁରା କମିଯାଇଛି, ମାନେ 800ଟା ପାଖାପାଖି 500 ହେଇଯାଇଛି। ତ ଏବେ ତା ଦେହରେ ମୁଁ ଯେତେବେଳେ ପୁରା ଫୁଟିଗଲା, ତା ଦେହରେ ଏବେ ମୁଁ ଏଇ ରସାବଳି ପକାଇଛି। ଏଇ ଯେଉଁ କ୍ଷୀରଟାରେ ମୁଁ ପାଖାପାଖି 2ରୁ 4 ଚାମଚ ଚିନି ମିଶାଇଛି। ଆପଣ ବି ଆପଣଙ୍କ ଯେତିକି ଆପଣଙ୍କୁ ଲାଗିବ ମିଠାଟା ଠିକ୍, ସେଇ ଅନୁସାରେ ପକାଇବେ। ତାପରେ ଶେଷରେ ଗୁଜୁରାତି ଗୁଣ୍ଡ ପକାଇ ତାକୁ ଟିକେ ବନ୍ଦ କରିଦେଇକି କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଥଣ୍ଡା ହେଲା ପରେ ଦେଖିପାରୁଥିବେ କେତେ ସଫ୍ଟ ଆଉ ଜୁସି ଆମର ରସାବଳି ତିଆରି ହେଇଯାଇଛି। ଆପଣମାନେ ବି ନିଜେ ଘରେ ତିଆରି କରନ୍ତୁ।